ୱାର୍ଣ୍ଣିଂ ପୂର୍ବରୁ ଦିଆଯାଉଥିଲା ଆହୁରି ତିନି ଦିନ ଆଜିକୁ ଲଗାଇ ଆହୁରି ତିନି ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ରହିବ ଅର୍ଥାତ୍ ଆମର 21, 20, 21 ଏଇ ତିନି ଦିନ ହିଟ୍ ୱେଭ୍ କଣ୍ଡିସନ୍ ରହିବ 21, 22 ଏଇ ଯେଉଁ ଦୁଇ ଦିନ ରହୁଛି ସେଥିରେ ବର୍ଷାର ପୂର୍ବାନୁମାନ କରାଯାଇଛି ଖାସ କରି କାଳବୈଶାଖୀ ଜନିତ ବର୍ଷା ପଶ୍ଚିମା ଝଡ଼ ପ୍ରଭାବରେ ଏ ସକ୍ରିୟ ହେବାର ସମ୍ଭାବନା ରହୁଛି କାରଣ ବାୟୁମଣ୍ଡଳର ମଧ୍ୟ ଆଉ ଉପରିଭାଗରେ ଗୋଟିଏ ନିମ୍ନଚାପ ରେଖା ସୃଷ୍ଟି ହେବ ଯାହା ପ୍ରଭାବରେ ଉତ୍ତର ଆଉ ଉପକୂଳ ଓଡ଼ିଶାରେ ବର୍ଷା ରହିବାର ସମ୍ଭାବନା ରହୁଛି ତାପମାତ୍ରା ଯଦି ଦେଖିବେ ଆମର ଗତକାଲି 32 ସହରରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ଼ କରାଯାଇଥିଲା ସେହିପରି ଆମର ଯଦି ଦେଖିବା ପାଖାପାଖି 14 ସହରରେ 42 ଡିଗ୍ରୀ କିମ୍ବା ଅଧିକ ତାପମାତ୍ରା ରେକର୍ଡ଼ ହୋଇଥିଲା ସର୍ବୋଚ୍ଚ ଦିନ ତାପମାତ୍ରା 43.6 ଡିଗ୍ରୀ ସେଲସିୟସ୍ ଯେଉଁଟାକି ଆମର ଭୁବନେଶ୍ୱରରେ ରେକର୍ଡ଼ କରାଯାଇଥିଲା ଚଳିତ ସିଜିନ୍ରେ ଏଇଟା ମଧ୍ୟ ସର୍ବୋଚ୍ଚ ଦିନ ତାପମାତ୍ରା କାରଣ ଏହା ପୂର୍ବରୁ ମଧ୍ୟ ବାରିପଦାରେ 43.6 ଡିଗ୍ରୀ ଯେଉଁଟାକି ରେକର୍ଡ଼ କରାଯାଇଥିଲା ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ରହୁଛି ଏହି ସ୍ଥିତିରେ ବିଶେଷ ପରିବର୍ତ୍ତନ ହେବ ନାହିଁ ଆଗାମୀ ଆଜି ଏବଂ ଆସନ୍ତାକାଲି ତ ଆଜି ତ ପ୍ରାୟ କ୍ରସ୍ କରିଗଲେଣି ଆସନ୍ତାକାଲି ବି ଏହି ପ୍ରକାର ସ୍ଥିତି ରହିବ କିନ୍ତୁ ଯେଉଁଟାକି 21 ତାରିଖରେ ବର୍ଷାର ପ୍ରଭାବ ସାମାନ୍ୟ ରହୁଛି ଏବଂ ଜଳୀୟ ବାଷ୍ପ ଯେତେବେଳେ ଆସିବ ତାପମାତ୍ରା ନିର୍ଦ୍ଦିଷ୍ଟ ଭାବରେ କମିବାର ସମ୍ଭାବନା ରହୁଛି 22 ଏବଂ 23ରେ ବର୍ଷା ରହିବ କିନ୍ତୁ ପୂର୍ବାନୁମାନ ଯେଉଁ ରହୁଛି 25 ତାରିଖ ପରଠାରୁ ପୁଣି ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି ଏଇ ଯେଉଁ ତାପମାତ୍ରା 2-3 ଡିଗ୍ରୀ ଆମେ କହୁଛୁ କି ଦୁଇ ଦିନ ପରେ ସାମାନ୍ୟ କମିବ 25 ତାରିଖ ପରଠାରୁ ପୁଣି ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି ଏଇ ଯେଉଁ ବ୍ରେକ୍ ରହିଥିବ ମାନେ ହିଟ୍ ୱେଭ୍ ସାମାନ୍ୟ ନିସ୍ତାର ରହିବାର ସମ୍ଭାବନା ରହୁଛି ପୁଣି 25 ତାରିଖ ପରେ ବଢ଼ିବ ଏବଂ କିଛି ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇପାରେ କାରଣ ଆମର ଯେଉଁ ମଧ୍ୟମ ଅବଧି ଆକଳନ ଯେଉଁଟାକି 26-2 ତାରିଖ ପର୍ଯ୍ୟନ୍ତ 26 ଏପ୍ରିଲରୁ 2 ମେ ପର୍ଯ୍ୟନ୍ତ ଯେଉଁ ଜାରି କରାଯାଇଛି ସେଥିରେ ମଧ୍ୟ ସୂଚନା ଆମେ ଜାରି କରିଛୁ କିଛି କିଛି ସ୍ଥାନରେ ହିଟ୍ ୱେଭ୍ ପ୍ରବାହର ସମ୍ଭାବନା ରହୁଛି ଏବଂ ଯେଉଁ ହିଟ୍ ୱେଭ୍ ନ ରହିଲେ ବି କାରଣ ବର୍ତ୍ତମାନ ସ୍ୱାଭାବିକ ତାପମାତ୍ରା ଯଦି ଦେଖିବା ପ୍ରାୟ ଅଞ୍ଚଳରେ ଆପଣ 40 ଡିଗ୍ରୀ ଯେଉଁ ଆଭ୍ୟନ୍ତର ଓଡ଼ିଶା ରହୁଛି ଉପକୂଳରେ ମଧ୍ୟ ଆପଣଙ୍କର 37-38 ଡିଗ୍ରୀ ତାପମାତ୍ରା ରହିବା କଥା ତେଣୁ ହଟ୍ ୱେଦର କଣ୍ଡିସନ କଣ୍ଟିନ୍ୟୁଅସ୍ଲି ଲାଗି ରହିବ ଯେଉଁଟାକି ଆମେ ପୂର୍ବାନୁମାନ କରିଥିଲୁ ଏବଂ ଖାସ କରିକି ଚଳିତ ଯେଉଁ ଏପ୍ରିଲ ମାସରେ ଏଯାବତ୍ ଆପଣ ଯଦି ଦେଖିବେ 6 ଦିନ ଆମର ହିଟ୍ ୱେଭ୍ କଣ୍ଡିସନ ରିଏଲାଇଜ୍ ହୋଇସାରିଛି ଯେଉଁଟାକି ଆପଣ ସ୍ୱାଭାବିକ ଯଦି ଦେଖିବା ଆପଣ ସାଧାରଣତଃ 1-3 ଦିନ ଆମର ହିଟ୍ ୱେଭ୍ କଣ୍ଡିସନ ରହିବା କଥା ଏପ୍ରିଲ ମାସରେ କିନ୍ତୁ ଚଳିତ ବର୍ଷ 6 ଦିନ ହୋଇସାରିଛି ଅନୁମାନ କରାଯାଉଛି ଆହୁରି 3 ଦିନ ପର୍ଯ୍ୟନ୍ତ ରହିବ ପୁଣି ଆଉ ଗୋଟେ ସ୍ପେଲ୍ ଯେଉଁଟାକି 26 ତାରିଖରୁ ଆଉ ଗୋଟେ ନୂଆ ସ୍ପେଲ୍ ପୁଣି ଷ୍ଟାର୍ଟ ହେବ ଅର୍ଥାତ୍ ଏପ୍ରିଲ ମାସରେ ଆମର 2ଟା ସ୍ପେଲ୍ ବଦଳରେ 3ଟା ସ୍ପେଲ୍ ରହୁଛି ଆଉ 1-3 ଦିନ ପରିବର୍ତ୍ତେ ବର୍ତ୍ତମାନ 6 ଦିନ ହୋଇସାରିଲାଣି ଆମର ପୂର୍ବାନୁମାନ ଥିଲା 5-8 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ରହିବାର ସମ୍ଭାବନା ରହୁଛି ଯେଉଁଟା ଦୀର୍ଘ ଅବଧି ଆକଳନରେ ଆଉ ତାପମାତ୍ରା ଆଜି ମଧ୍ୟ କିଛି ଜିଲ୍ଲାରେ ଆମର ଯେଉଁଟାକି 44-45 ପାଖାପାଖି ରହିବାର ସମ୍ଭାବନା ରହୁଛି କାରଣ କାଲି ମଧ୍ୟ ପାଖାପାଖି 43-44 ଡିଗ୍ରୀ ପାଖାପାଖି 3 ସହରରେ ତାପମାତ୍ରା ରେକର୍ଡ଼ ହୋଇଥିଲା ଆଜି ଦିନ 11:30 ସୁଦ୍ଧା ଯଦି ଦେଖିବେ ଆପଣଙ୍କର ଝାରସୁଗୁଡ଼ାରେ ସର୍ବାଧିକ ଯେଉଁ ତାପମାତ୍ରା ରେକର୍ଡ଼ ହୋଇଛି 41.2 ତାପରେ ଭୁବନେଶ୍ୱରରେ ମଧ୍ୟ 39.8 ଡିଗ୍ରୀ ସେଲସିୟସ୍ ରହିଛି ଯଦିଓ ଭୁବନେଶ୍ୱର ତାପମାତ୍ରା କମିଛି ଆର୍ଦ୍ରତାର ମାତ୍ରା ଗତକାଲି ତୁଳନାରେ ଯଥେଷ୍ଟ ଅଧିକ ରହିଛି ତେଣୁ ତାପମାତ୍ରା କମ୍ ଥିଲେ ବି ଯେଉଁ ଗୁଳୁଗୁଳି ଯେଉଁ ଅନୁଭୂତି ତାପମାତ୍ରା ବିଶେଷ ସେଥିରେ ପରିବର୍ତ୍ତନ ଆମର ହୋଇନାହିଁ ତେଣୁ ଏହି ପ୍ରକାର ସ୍ଥିତି ରହିବ ଏବଂ ପୁଣି 25 ତାରିଖରୁ ଯେହେତୁ ଗୋଟେ ସ୍ପେଲ୍ ରହୁଛି ତେଣୁ ତା ପ୍ରତି ସଚେତନତା ରହିବା ନିହାତି ଆବଶ୍ୟକ ଦେଖନ୍ତୁ କାଳବୈଶାଖୀ ପ୍ରଭାବ ଯଦି କମିବ ଏଇଟା ସ୍ୱାଭାବିକ କଥା କି ଆମର ଏହି ସମୟରେ ତାପମାତ୍ରା ବଢ଼ିଥାଏ ଏବଂ ଖାସ କରିକି ତା ସେହି ସମୟରେ କେବଳ କାଳବୈଶାଖୀ ଯେଉଁ ପ୍ରଭାବ କମିବା ସହିତ ଯଦି ଶୁଷ୍କ ବାୟୁ ପ୍ରବାହିତ ହେଉଛି ତାହେଲେ ଇନ୍ସୋଲେସନ୍ ଯେଉଁ ସୂର୍ଯ୍ୟଙ୍କ କିରଣ ଆସୁଛି ତା'ର ତୀବ୍ରତା ମଧ୍ୟ ବୃଦ୍ଧି ହୋଇଥାଏ ଏବଂ ଏହି ପ୍ରକ୍ରିୟା ଆପଣଙ୍କର କଣ୍ଟିନ୍ୟୁଅସ୍ଲି ତାପମାତ୍ରାକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ ବର୍ତ୍ତମାନ ସମୟରେ ଯେଉଁ ପୂର୍ବରୁ ଗତ ବର୍ଷ ଯଦି ଦେଖିବେ ଆପଣ 5 ଦିନ ହିଟ୍ ୱେଭ୍ କଣ୍ଡିସନ ରିଏଲାଇଜ୍ ହୋଇଥିଲା ଯେଉଁଟାକି ଏପ୍ରିଲ ମାସରେ ଚଳିତ ବର୍ଷ ତାକୁ ଅତିକ୍ରମ କରିସାରି 6 ଦିନ ହୋଇସାରିଛି ଯେଉଁଟା ଫାଷ୍ଟ ସ୍ପେଲ୍ରେ ହୋଇଥିଲା 5-6 ତାରିଖ ଏପ୍ରିଲରେ 5-6 ଏପ୍ରିଲରେ ହୋଇଥିଲା ଏଇଟା ଯେଉଁଟା ଚାଲିଛି 4 ଦିନ ହୋଇସାରିଲାଣି ଆମେ ଅନୁମାନ କରୁଛୁ ଆହୁରି 3 ଦିନ ହିଟ୍ ୱେଭ୍ ରିଏଲାଇଜ୍ ହେବାର ସମ୍ଭାବନା ରହୁଛି ପୁଣି ଆଉ ଗୋଟେ ଫ୍ରେସ୍ ସ୍ପେଲ୍ ରହିବ ନିଶ୍ଚିତ ଭାବରେ ଗତ ଯେଉଁ ବର୍ଷ ତୁଳନାରେ ଅଧିକ ରହିବ କାରଣ ଗତ ବର୍ଷ ଆପଣଙ୍କର ଏପ୍ରିଲରେ ରହିଥିଲା 5 ଦିନ ହିଟ୍ ୱେଭ୍ କଣ୍ଡିସନ ରହିଥିଲା ମେରେ ଆଦୌ କଣ୍ଡିସନ ନଥିଲା ହିଟ୍ ୱେଭ୍ର କାରଣ କାଳବୈଶାଖୀ ଅଧିକ ସକ୍ରିୟ ଥିଲା କିନ୍ତୁ ଯେଉଁ ଆମର ଜୁନ୍ ମାସରେ ମୌସୁମୀ ବିଳମ୍ବରେ ଆସିବା ହେତୁ ଆପଣଙ୍କର ସେଥିରେ 12 ଦିନ ଆହୁରି ହିଟ୍ ୱେଭ୍ ରହିଥିଲା ଅର୍ଥାତ୍ ପାଖାପାଖି 17 ଦିନ ହିଟ୍ ୱେଭ୍ କଣ୍ଡିସନ ରହିଥିଲା ଯଦି ମୌସୁମୀ ବିଳମ୍ବ ହୁଏ ତାହେଲେ ସାଧାରଣତଃ କଥା କି ସେହି ସମୟରେ ମଧ୍ୟ ଜୁନ୍ ମାସରେ ତାପମାତ୍ରା ବୃଦ୍ଧି ପାଇଥାଏ ଏବଂ 40 ଡିଗ୍ରୀ ମଧ୍ୟ ସେ ସମୟରେ ହିଟ୍ ୱେଭ୍ କଣ୍ଡିସନ ରହିଯିବ କାରଣ ଆପଣଙ୍କ ସ୍ୱାଭାବିକ ତାପମାତ୍ରା ଯଦି ଦେଖିବେ ସେହି ସମୟରେ ଆପଣ 35-36 ଡିଗ୍ରୀ ରହିବା କଥା ଆଭ୍ୟନ୍ତରୀଣ ହେବେ କାରଣ ବର୍ଷା ଆରମ୍ଭ ହେବା କଥା ସେହି ସମୟରେ ତେଣୁ ତାପମାତ୍ରା ଆପଣଙ୍କର ଯଦି 40 ଡିଗ୍ରୀ ଛୁଇବ ପ୍ରାୟ ଅଞ୍ଚଳରେ ହିଟ୍ ୱେଭ୍ ରହିବାର ସମ୍ଭାବନା ଥାଏ